ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍ ଆଜି ଆମେ ପଞ୍ଚମ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ପାଠ ନମ୍ବର ନଅ ନେପାଳୀ ଘରର ଅତିଥି ପାଠର ଅବଶିଷ୍ଟାଂଶ ଅଂଶକୁ ଆଜି ଆମେ ପଠନ କରିବା ଏଠାରେ କବି ଏଠାରେ ଲେଖକ ଏବଂ ନିଜ ସାଙ୍ଗସାଥି ସହିତ ସେ ନେପାଳ ଦର୍ଶନ ପାଇଁ ଆସିଥିଲେ ତ ସେ ଯେତେବେଳେ ନେପାଳକୁ ପହଞ୍ଚିଥିଲେ বিশ্রামহীন ও অব্যস্থিত পরিস্থিতি সে আসি সে তা সে আসবা কাল গাধে সারে সারে জলখিয়া খাই সারা পরে সে শৈ পড়ি হলো তো দিন যাক সেঠারে সু সু করে গরম পবন বহু খরা তাপ ও ঝালরে চম উপরটা কৈথা পঢ়িগা পৰে লাগু থাকে হেল সঞ্জ বেল আমি গাঁড ঢেই খোলাবিলা আ বুলি বাৰিলো তো সঞ্জ সময়েৰে সেনে খোলা বিলা আড়ক বুনি বাহিৰে কেতে আড় কেতে কেতিয়ে আম্বটাৰে কেতে কেতিয়াবা কয়লি বসন্ত বিদায়ৰ কৰোণ কুহু অজাড়ি দেউতা তো বহু আড়ে বুি থাকে কেতিয়ক আম্বোটাৰে দেখিলে যে কয়লি বসন্ত বিদ্যাৰ କରୁଣ କୁହୁ କୁହୁ ଗୀତ ଗାଉଅଛି ବିଲ ମଝିରେ ଶୁଖିଲା କଣ୍ଟାବୁଦା ଉପରେ ନୀତି ବୈରାଗୀ କଜଲ ପାତି ତାର ପୁଚ୍ଛ ନଚାଉଛି ଏତିକିବେଲେ ଧୂଳି ପଟଲ ଭିତରେ ଦୂରଚକ୍ରବାଳ ଉପରେ ନିରାଡମ୍ବର ସୂର୍ଯ୍ୟାପ୍ତ ଶେଷ ହୋଇଗଲା ସେମାନେ ବିଲ ବୁଡ଼ିଯାଇ ବିଲ ଓ ପାହାଡ଼ ବୁଲିଯିବା ସମୟରେ ସେଇଠାରେ ହିଁ ତାଙ୍କର ସନ୍ଧ୍ୟା ହୋଇଯାଇଥିଲା ଯେଉଁ ପର୍ବତ ଦେଖିବାକୁ ବିକଲ ହୋଇ ନେପାଳ ଆସିଥିଲି ଉତ୍ତର ଆଡ଼କୁ ଅନାଇ ଦେଖିଲି ସେ ପର୍ବତ କୌଣସି ଚିହ୍ନ ଦେଖିବାକୁ ପାଇଲି ନାହିଁ ତ ଯେଉଁ ପର୍ବତ ଦେଖିବା ପାଇଁ ନେପାଳ ଆସିଥିଲେ ଲେଖକ ତାହା ଉତ୍ତର ଆଡ଼କୁ ଅନାଇଲାବେଳକୁ ସେ ପର୍ବ ସେ ପର୍ବତର ଚିହ୍ନ ବି ଦେଖିବାକୁ ପାଇଲେ ନାହିଁ ରାତିରେ ଖୁଆ ଖିଆ ପିଆ ଖୁବ୍ ଚଞ୍ଚଲ ସରିଗଲା ଢିଙ୍କିକୁଟା ସରୁ ଅରୁଆ ଚାଉଳ ଭାତ ହରଡ଼ ଡାଲି ଚଟଣି ଓ ତରକାରୀ ତ ରାତିରେ ଖୁବ ଶୀଘ୍ର ତାଙ୍କର ଖୁଆପିଆ ସରିଯାଇଥିଲା ତ ଖୁଆପିଆରେ କ'ଣ ହୋଇଥିଲା ଢିଙ୍କିକୁଟା ସରୁ ଅରୁଆ ଚାଉଳ ଭାତ ହରଡ଼ ଡାଲି ଚଟଣି ଓ ତରକାରୀ ହୋଇଥିଲା ହେଲା